ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି କଡ଼ି ବନେଇବା। ଆକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଦହି କଡ଼ି କରିବା ପାଇଁ ଏଠି ମୁଁ 2 କପ୍ ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। 1/2 କପ୍ ଅରୁଆ ଚାଉଳକୁ 30 ମିନିଟ୍ ହେବ ପାଣିରେ ଭେଦେଇକି ରଖିଛି। 1 କଞ୍ଚା ଲଙ୍କା, 3 ପାକୁଡ଼ା ରସୁଣ। ଏଠି ମୁଁ ଛୁଙ୍କ କରିବା ପାଇଁ 6-7 ପାକୁଡ଼ା ରସୁଣକୁ ଛେଚିକି ନେଇଛି। ଏଠି ମୁଁ ରସୁଣକୁ ଚୋପା ସହ ଛେଚିଛି, ଆପଣ ଚାହିଁଲେ ଚୋପା କାଢ଼ିପାରିବେ। ଶୁଖିଲା ଲଙ୍କା, ପଞ୍ଚୁଫୁଟଣ, ସୋରିଷ ତେଲ, ଭୃଷଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଆଉ ନେଇଛି କିଛି ଲୁଣ। ତ ପ୍ରଥମେ ଆମେ ଏଇ ଚାଉଳ, କଞ୍ଚା ଲଙ୍କା ଆଉ ରସୁଣକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଦେଇ ତା'ର ପେଷ୍ଟ ବନେଇଦେବା। ତ ଏବେ ଆମେ ଆକୁ ଚିକଣିକି ଗ୍ରାଇଣ୍ଡ କରିନେବା। ତ ଏଠି ଆମର ଅରୁଆ ଚାଉଳ ପେଷ୍ଟ ରେଡ଼ି ହୋଇଗଲା। ଏବେ ଆମେ ଆକୁ ସାଇଡ଼୍କୁ ରଖିଦେବା ଆଉ ଦହି କଡ଼ି ବନେଇବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ଏବେ ଆମେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା। ତା'ପରେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଳେଇ ନେବା ଆଉ ପାଣିକୁ ଫୁଟିବାକୁ ଦେବା। ଏଠି ଆପଣ ଦେଖିପାରୁଥିବେ ଆମର ପାଣି ଫୁଟିଲାଣି। ଏବେ ଆମେ ଏଥିରେ କରିକି ରଖିଥିବା ଚାଉଳର ପେଷ୍ଟକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା ଆଉ ଚାଉଳର ପେଷ୍ଟ ପାଣି ସାଙ୍ଗରେ ମିଶି ଭଲ ଭାବେ ଫୁଟିବା ଯାଏ। ଆକୁ ଏମିତି ପୁରା ଗୋଳାଉଥିବା, ନହେଲେ ଚାଉଳ ତଳେ ଲାଗିଯାଇପାରେ। ସମୟ ପରେ ଆପଣ ଏଠି ଦେଖିପାରୁଥିବେ ଏଇଟା ଏଠି ଟିକେ ବହଳିଆ ହୋଇଗଲାଣି ଆଉ ଫୁଟିଲାଣି ମଧ୍ୟ। ତ ଏବେ ଆମେ ଏଥିରେ ରଖିଥିବା ଦହିକୁ ଦେଇଦେବା। ଦହି ଦେଇ ଗୋଳେଇଲା ପରେ ଆପଣ ଏଠି ଦେଖିପାରୁଥିବେ ଏଇଟା ବହୁତ ବହଳିଆ ଅଛି। ତ ସେଥିପାଇଁ ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଯେତିକି ପତଳା ଦରକାର ଆପଣ ସେହି ହିସାବରେ ଦେଖିକି ପାଣି ଦେବେ। ପାଣି ଦେଇ ଗୋଳେଇଲା ପରେ ଏବେ ଆମେ ଦହିକୁ ଫୁଟିବାକୁ ଦେବା ଆଉ ଦହି ଫୁଟିବା ଯାଏ ଆକୁ ଏମିତି ପୁରା ଗୋଳାଉଥିବେ। କିଛି ସମୟ ଦହିକୁ ଗୋଳେଇଲା ପରେ ଆପଣ ଏଠି ଦେଖିପାରୁଥିବେ ଦହି ଆମର ଭଲ ଭାବେ ଫୁଟିଲାଣି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଗୋଳେଇ ନେବା ଆଉ ଦହିକୁ ଆଉ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ଦହି ଫୁଟିବାର 3 ମିନିଟ୍ ଖଣ୍ଡେ ହୋଇଗଲାଣି। ଏବେ ଆମେ ଆ ପାଇଁ ଛୁଙ୍କ କରିବା। ସେଥିପାଇଁ ପ୍ରଥମେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏଠି ମୁଁ ଦହି କଡ଼ିକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି ଆଉ ସେଇ ସମାନ କଡ଼େଇକୁ ଛୁଙ୍କ କରିବା ପାଇଁ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆଉ ଗୋଟେ ଜାଗାରେ ମଧ୍ୟ ଛୁଙ୍କ କରିପାରିବେ। ତ ଏବେ ଆମେ ଏଥିରେ 1 ଚାମଚ ସୋରିଷ ତେଲ ଦେଇଦେବା ଆଉ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଦେଇଦେବା ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚୁଫୁଟଣ। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଏଥିରେ ରଖିଥିବା ଭୃଷଙ୍ଗ ପତ୍ର ଆଉ ରସୁଣକୁ ଦେବା ଆଉ ଆକୁ ଏବେ ଗୋଳେଇକି କିଛି ସମୟ ଭାଜିବା। ତ ଏଠି ଆମର ରସୁଣ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କାଢ଼ିକି ରଖିଥିବା ଦହି କଡ଼ିକୁ ଦେଇଦେବା ଆଉ ଗୋଳେଇକି ଭଲ ଭାବେ ମିଶେଇବା। ଏବେ ଆମର ଦହି କଡ଼ି ରେଡ଼ି ହୋଇଗଲା। ଏଠି ମୋତେ ଏଇଟା ଠିକ୍ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ପାଣି ଦେବିନି।
କିନ୍ତୁ ଯଦି ଆପଣଙ୍କୁ ଆଉ ଟିକେ ପାଣିଆ ଦରକାର ତାହେଲେ ଆପଣ ଏଇ ସମୟରେ ପାଣି ଦେଇ ତାକୁ ଟିକେ ଫୁଟେଇ ନେବେ ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିବେ। ତେବେ ଆମେ ଆକୁ ଗୋଟେ ଜାଗାକୁ ସର୍ଭ କରିବା। ତେବେ ଏଇ ପ୍ରୋସେସ୍ରେ ଦହି କଡ଼ି ଆପଣ ତାର ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।